ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ବିବାହିତା ମହିଳାମାନେ ଚୁଡ଼ି ପିନ୍ଧିବା ସମୟରେ କିଛି ନିୟମ ମାନିବା ନିହାତି ଦରକାର ଅଟେ, ଯାହାଦ୍ୱାରା କି ତାଙ୍କ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଖାସ କରି ନବ ବିବାହିତା ମହିଳାମାନଙ୍କ ପାଇଁ ଏବଂ ପ୍ରତ୍ୟେକ ବିବାହିତା ମହିଳାମାନଙ୍କ ପାଇଁ। ଚୁଡ଼ି ପିନ୍ଧିବା ସମୟରେ କେବେ ବି ଏହି ସବୁ ଭୁଲ କରିବେ ନାହିଁ। କିଛି ନିୟମକୁ ନିଜେ ସଜାଗ ରହିବେ। କିଛି ନିୟମ ମାନିକରି ଚୁଡ଼ି ପିନ୍ଧିଲେ ଆପଣଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରାଯିବ, ଅର୍ଥାତ୍ ମା ପାର୍ବତୀଙ୍କ ଦୟାରେ ଆପଣଙ୍କର ସ୍ୱାମୀଙ୍କର ଆୟୁଷ ଦୀର୍ଘାୟୁ ହବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବିବାହିତା ମହିଳାଙ୍କ ପାଖରେ କେତେ ଟଙ୍କା ଥାଉ ନା କାହିଁକି, ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଶଙ୍ଖା ସିନ୍ଦୁର। ତାକୁ ସଦାସର୍ବଦା ବଜାୟ ରଖିବା ପାଇଁ ଏହି କିଛି ନିୟମ ଆପଣଙ୍କୁ ପାଳନ କରିବା ନିହାତି ଦରକାର ଅଟେ। ଦର୍ଶକ ବନ୍ଧୁ, ସେହି ନିୟମ ସବୁ କ'ଣ ଅଟେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଚୁଡ଼ି ପିନ୍ଧୁଛେ। ପ୍ରଥମେ ତ ଆମେ ଜାଣିନେବା ଯେ କେଉଁ ପ୍ରକାରର ଚୁଡ଼ି ପିନ୍ଧିବା। ଆଜିକାଲି ଫ୍ୟାସନ୍ ଡିଜାଇନର ହିସାବରେ ସମସ୍ତେ ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧୁଛନ୍ତି। ଦର୍ଶକ ବନ୍ଧୁ, ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧିବା, ପ୍ରଥମତଃ ପ୍ଲାଷ୍ଟିକ୍ ଚୁଡ଼ି ବିବାହିତା ମହିଳାମାନେ ପିନ୍ଧିବା ଉଚିତ ନୁହଁ। କିନ୍ତୁ ଯଦି ବା ପିନ୍ଧୁଛନ୍ତି, ସେଠି ଗୋଟିଏ ନାଲି ଶଙ୍ଖା ପଟେ ବି ଆପଣଙ୍କୁ ରଖିବା ନିହାତି ଦରକାର ଅଟେ। ଆପଣ ଯଦି ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧୁଛନ୍ତି କିମ୍ବା କେବଳ ସୁନା ଚୁଡ଼ି ବି ପିନ୍ଧୁଛନ୍ତି, ଶଙ୍ଖା ପଟେ ନିଜ ହାତରେ ନିଶ୍ଚୟ ପକାଇ କରି ରଖନ୍ତୁ। କେବେ ବି ବିବାହିତା ମହିଳାମାନେ ଖାଲି ହାତରେ ରୁହନ୍ତୁ ନାହିଁ। ଆପଣଙ୍କର ସମାଜରେ ବା ଆପଣଙ୍କର ପଡ଼ୋଶୀ କ'ଣ ପିନ୍ଧୁଛି, ବିନା ଚୁଡ଼ିରେ ବିବାହିତ ହୋଇକରି ବି ବିନା ଚୁଡ଼ିରେ ରହୁଛି, ଆପଣ ବି ଏହାକୁ ଦେଖିକରି ଫଲୋ କରନ୍ତୁ ନାହିଁ। ସବୁବେଳେ ଭଲ ଜିନିଷ ଦେଖି ଶିଖିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ, ଯଦି ଆପଣମାନେ ଚୁଡ଼ି ପିନ୍ଧିବା ସମୟରେ କିଛି ନିୟମ ଜାଣିନେବା। ଯେତେବେଳେ ବି ଚୁଡ଼ି ପିନ୍ଧୁଛନ୍ତି, କିଛି ଖାଇକରି ଚୁଡ଼ି ପିନ୍ଧନ୍ତୁ। ଖାଲି ପେଟରେ କେବେ ବି ଚୁଡ଼ି ପିନ୍ଧାଯାଏ ନାହିଁ, ଏହି ଜିନିଷକୁ ମନେ ରଖନ୍ତୁ। ତୁରନ୍ତ ଗାଧେଇ ଆସିକରି କିମ୍ବା ଗାଧୋଇବାକୁ ଯିବା ପୂର୍ବରୁ ନା ଆପଣ ସିନ୍ଦୁର ପିନ୍ଧିବେ ନା ଆପଣ ଚୁଡ଼ି ପିନ୍ଧିବେ, କିଛି ସମୟ ରହିଯିବେ। ଯଦି ଆପଣ କେଶ ଧୋଇକରି ଆସୁଛନ୍ତି, କେଶ ଶୁଖିଯିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ, ତାପରେ ଚୁଡ଼ି ପିନ୍ଧିବେ। ମଙ୍ଗଳବାର, ଶନିବାର, ଏକାଦଶୀ, ପୂର୍ଣ୍ଣିମା ଏବଂ ଛୁତକ ମୃତକ ସମୟରେ ନୂଆ ଶଙ୍ଖା ବା ସିନ୍ଦୁର, ନୂଆ ସିନ୍ଦୁର କିଣିକରି ଆଣିକରି ପିନ୍ଧିବା ଉଚିତ ନୁହଁ। ବିଶେଷ କରି ନୂଆ ଚୁଡ଼ି ତ କେବେ ବି ଏହି ଦିନ ମାନଙ୍କରେ ପିନ୍ଧିବା ଭଲ ନୁହଁ। ରାତ୍ରି ସମୟରେ କେବେ ବି ଚୁଡ଼ି ପିନ୍ଧନ୍ତୁ ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ଅଳତା ଏବଂ ସିନ୍ଦୁର, ଚୁଡ଼ି ଯାହା ବି ପିନ୍ଧିବେ, ସନ୍ଧ୍ୟା ପୂର୍ବରୁ ହିଁ ସଜବାଜ ହୋଇଯାଆନ୍ତୁ। ଚେଷ୍ଟା କରନ୍ତୁ ଏହି ନିୟମ ପାଳନ କରିବା ପାଇଁ। ଯଦି ଆପଣମାନେ ଏହି ସବୁ ଦିନମାନଙ୍କରେ, ଯେମିତି ଏମିତି କିଛି ଦିନ ଅଛି, ନୂଆ ଚୁଡ଼ି ପିନ୍ଧିବେ ନାହିଁ, ହାତରୁ ଶଙ୍ଖା ଓହ୍ଲାଇବେ ନାହିଁ। ଗୁରୁବାର, ଶୁକ୍ରବାର, ସଂକ୍ରାନ୍ତି କିମ୍ବା ଆପଣ କୌଣସି ଉପବାସ ବାର ବ୍ରତ କରୁଥିଲେ ହାତରୁ ଶଙ୍ଖା ଓହ୍ଲାଯାଏ ନାହିଁ। ତେଣୁ ଆପଣ କ'ଣ କରିବେ? ପୂର୍ବ ଦିନରୁ ହିଁ ଶଙ୍ଖା ପିନ୍ଧି ରଖିଥିବେ, ନୂଆ ଚୁଡ଼ି ଆପଣ ଯାହା ବି ପିନ୍ଧୁଛନ୍ତି। ଏବଂ ଅମାବାସ୍ୟା ଦିନ ବି କେବେ ବି ହାତରୁ ଶଙ୍ଖା ଓହ୍ଲାଇବେ ନାହିଁ, ନୂଆ ଚୁଡ଼ି ପିନ୍ଧିବେ ନାହିଁ। ଏହା ଜମା ବି ଭଲ ନୁହଁ। ତାପର ନିୟମଟି ଏଇଆ ଅଟେ ଯେ ସିନ୍ଦୁର ଯେତେବେଳେ ଆପଣମାନେ ପିନ୍ଧୁଛନ୍ତି, ଗାଧୋଇ କରି ଯେତେବେଳେ ତୁରନ୍ତ ଆସୁଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ପିନ୍ଧନ୍ତୁ ନାହିଁ। 5 ମିନିଟ୍ ରହିଯାଆନ୍ତୁ, ତାପରେ ପିନ୍ଧିବେ ଏବଂ ସିନ୍ଦୁର ପିନ୍ଧିବା ବେଳେ ଶଙ୍ଖାରେ ବି କିଛି ସିନ୍ଦୁର ଲଗାଇ ଦିଅନ୍ତୁ। ତାପର ନିୟମଟି ଏଇଆ ଅଟେ ଯେ ଯେତେବେଳେ ଆପଣମାନେ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ଶିବ ପାର୍ବତୀ ଅଛନ୍ତି ସେଠି, କୌଣସି ଜାଗାରେ ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଏମିତି ମୂର୍ତ୍ତି ଆପଣମାନେ ଯଦି ଦେଖୁଛନ୍ତି, କିଛି କରନ୍ତୁ କିମ୍ବା ନ କରନ୍ତୁ, ଚୁଡ଼ି ଦୁଇପଟ ମାଙ୍କୁ ନିଶ୍ଚୟ ଚଢ଼ାଇ କରି ଆଣନ୍ତୁ, ନିଜେ ପିନ୍ଧନ୍ତୁ। ଏହା ଆପଣଙ୍କର ସ୍ୱାମୀଙ୍କର ଭାଗ୍ୟକୁ ଦୁଇଗୁଣ ବଢ଼ାଇଥାଏ, ସ୍ୱାମୀଙ୍କୁ ଦୀର୍ଘାୟୁ କରିଥାଏ, ନିରୋଗୀ ରଖିଥାଏ। ପ୍ରତ୍ୟେକ ବିବାହିତା ମହିଳାଙ୍କର କେବଳ ତ ଗୋଟିଏ ହିଁ ଇଚ୍ଛା ଥାଏ, ନିଜ ଶଙ୍ଖା ସିନ୍ଦୁରକୁ ସଦାସର୍ବଦା ସୁରକ୍ଷିତ ରଖିବା ପାଇଁ। ନିଜର ପୁରୁଣା ଚୁଡ଼ିକୁ ଯେତେବେଳେ ଓହ୍ଲାଇ ଦେବେ, ଏହାକୁ କ'ଣ କରିବେ? କେବେ ବି ପୁରୁଣା ଚୁଡ଼ିକୁ ଯେତେବେଳେ ଓହ୍ଲାଉଛନ୍ତି, ଏହାକୁ ଫିଙ୍ଗନ୍ତୁ ନାହିଁ, ଏହାକୁ ସାଇତି କରି ରଖନ୍ତୁ। ବିଶେଷ କରି ବାହାଘର ସମୟରେ ସ୍ୱାମୀ ଏକ ଚୁଡ଼ି ପିନ୍ଧିଥାଏ। ଗୋଟିଏ ଚୁଡ଼ି ପିନ୍ଧିବାର ନିୟମ ରହିଛି। ପ୍ରତ୍ୟେକ ଜାଗାରେ ଗୋଟିଏ ସ୍ପେଶାଲ ଚୁଡ଼ି ରହିଥାଏ, ଯାହାକୁ ବାହାଘର ସମୟରେ ବର କନ୍ୟାକୁ ପିନ୍ଧାଇଥାନ୍ତି। ସେହି ଚୁଡ଼ିକୁ କେବେ ବି ଅନ୍ୟକୁ ଦିଅନ୍ତୁ ନାହିଁ, ଏହାକୁ ସାଇତି କରି ରଖନ୍ତୁ। ବାହାଘର ସମୟରେ ବାହାଘର ଓଢ଼ଣୀ, ବାହାଘର ଶଙ୍ଖା, ବାହାଘର ଶାଢ଼ୀ ଅନ୍ୟକୁ ଦିଅନ୍ତୁ ନାହିଁ। ଏହାକୁ ନିଆଁରେ ଯେମିତି ଏହା କେବେ ବି ଖଣ୍ଡିତ ନ ହୁଏ କିମ୍ବା ଏହାକୁ କଇଁଚି ଲଗାଇ କାଟନ୍ତୁ ନାହିଁ, ଏହାକୁ ନଷ୍ଟ କରନ୍ତୁ ନାହିଁ। ଏହି ଉପାୟ ପ୍ରତି, ଏହି ନିୟମ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ବାହାଘର ସମୟରେ ଆପଣ କିମ୍ବା ଆପଣଙ୍କର ଯେତେବେଳେ ପୁରୁଣା ଚୁଡ଼ି ଓହ୍ଲାଇ ଦେଉଛନ୍ତି, ଗୋଟିଏ ଚୁଡ଼ି ଭାଙ୍ଗି ଯାଉଛି, ଏହାକୁ କ'ଣ କରିବେ ନା ନିଜର ମୁଣ୍ଡ ପଟେ ତିନିଥର ଘୁମାଇ କରି ନିଜ ମୁଣ୍ଡକୁ ଲଗାଇ କ୍ଷମା ଯାଚନା କରି ଏହାକୁ ଆପଣଙ୍କର ଘରେ ଯେଉଁ ଗମଲା ଅଛି ସେଥିରେ ରଖିଦେବେ। କେବେ ବି ନଦୀରେ ବିସର୍ଜିତ କରିବେ ନାହିଁ କିମ୍ବା ଏହାକୁ ସାଇତି କରି ରଖିଦେଲେ ବି ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ଆସିବ ନାହିଁ, କାହିଁକି ନା ଏହା ହେଉଛି ଶଙ୍ଖା ବା ଚୁଡ଼ି। ଏହାକୁ କେବେ ବି ଫିଙ୍ଗିବେ ନାହିଁ। ପୂଜା ଚୁଡ଼ିକୁ କେବେ ବି ଫିଙ୍ଗାଯାଏ ନାହିଁ। ନଦୀରେ କେବେ ବି ବିସର୍ଜିତ କରନ୍ତୁ ନାହିଁ। ଯଦି ଆପଣ ଚୁଡ଼ି ପିନ୍ଧିଛନ୍ତି, ସେହି ଚୁଡ଼ି ହଠାତ୍ ଭାଙ୍ଗି ଯାଇଛି ବା ତୁଟି ଯାଇଛି ବୋଲି କୁହାଯାଏ, ଭାଙ୍ଗି ଯାଇଛି ବୋଲି ତ କୁହାଯାଏ ନାହିଁ, ତୁଟି ଯାଇଛି ବୋଲି କୁହାଯାଏ କିମ୍ବା ଶୀତଳ ହୋଇଯାଇଛି ବୋଲି କୁହାଯାଏ, ତ ଆପଣ କ'ଣ କରିବେ? ସେହି ଚୁଡ଼ିକୁ ବାହାର କରିଦେବେ, ପୁଣି ନୂଆ ଚୁଡ଼ି ପିନ୍ଧିବେ, ତାହାକୁ ସାଇତି କରି ରଖିବେ। ଏତେ ଜିନିଷ ଆମ ଘରେ ସାଇତି କରି ରଖାଯାଉଛି, ଯଦି ଆମର ପୁରୁଣା ଚୁଡ଼ିକୁ ଏମିତି ସାଇତି କରି ରଖାଯିବ, କ'ଣ ଅସୁବିଧା ହେଇଯିବ? ପୁରୁଣା ଚୁଡ଼ିକୁ କେବେ ବି ଫିଙ୍ଗିବେ ନାହିଁ। ଏବେ ନିଜର ଚୁଡ଼ି ଯଦି ଆପଣ କିଛି ଆଣୁଛନ୍ତି କିମ୍ବା ସ୍ୱାମୀ ଯଦି କେବେ ଉପହାରରେ କିଛି ଚୁଡ଼ି ଦେଉଛନ୍ତି, ଏହାକୁ କେବେ ବି ଅନ୍ୟକୁ ଦିଅନ୍ତୁ ନାହିଁ। ସ୍ୱାମୀ ଉପହାରରେ ଦେଉଥିବା କୌଣସି ବି ଜିନିଷକୁ ଅନ୍ୟକୁ ଦିଆଯାଏ ନାହିଁ, ବିଶେଷ କରି ଶୃଙ୍ଗାର ଜିନିଷ। ନିଜର ପାଉଁଜି, ନିଜର ଚୁଡ଼ି, ନିଜର ସିନ୍ଦୁରକୁ, ନିଜର ଶୃଙ୍ଗାର ଦ୍ରବ୍ୟକୁ ଅନ୍ୟକୁ ଭୁଲରେ ବି ଦେବେ ନାହିଁ। ଚୁଡ଼ି ଯେତେବେଳେ ଆପଣମାନେ ପିନ୍ଧୁଛନ୍ତି, ସଦାସର୍ବଦା ଆପଣଙ୍କର ମୁହଁ ହବ ପୂର୍ବ କିମ୍ବା ଉତ୍ତର ଦିଗ। ଏହି ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯେତେବେଳେ ଚୁଡ଼ି ପିନ୍ଧି ସାରିବେ, ପ୍ରଥମେ ନିଜ ଘର ଠାକୁରଙ୍କ ପାଖରେ ଆଶୀର୍ବାଦ ମାଗିବେ। ମନେ ମନେ ନିଜ ମା ପାର୍ବତୀଙ୍କୁ ସ୍ମରଣ କରିବେ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। ତାପରେ ନିଜ ଘରେ ଥିବା ଗୁରୁଜନମାନଙ୍କୁ ନମସ୍କାର ହେବେ, ପାଦ ଛୁଇଁ କରି ଆଶୀର୍ବାଦ ମାଗିବେ। ଏହା ନିୟମ ଅଟେ। ଘରେ ଯଦି କୌଣସି ବଡ଼ ଗୁରୁଜନ ନାହାନ୍ତି, ତେବେ ଆପଣ ଭଗବାନଙ୍କ ପାଖରେ ବି ନୂଆ ଚୁଡ଼ି ପିନ୍ଧିବା ପରେ ଆଶୀର୍ବାଦ ମାଗନ୍ତୁ। ଏହା ବହୁତ ଶୁଭ ଅଟେ। ଯେତେବେଳେ ବି ପୂଜା କରୁଛନ୍ତି, ଯେତେବେଳେ ଲକ୍ଷ୍ମୀ ନାରାୟଣ କିମ୍ବା ଦୁର୍ଗାଙ୍କର କିଛି ପୂଜା କରୁଛନ୍ତି, ଶିବ ପାର୍ବତୀଙ୍କର, ସବୁବେଳେ ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଦିଅନ୍ତୁ। ଶୃଙ୍ଗାର ଦ୍ରବ୍ୟ ଅର୍ଥାତ୍ ଚୁଡ଼ି, ସିନ୍ଦୁର, ନାଲି ଓଢ଼ଣୀ, ନାଲି ଶଙ୍ଖା, ମେହେନ୍ଦି, ଏମିତି ସବୁ ପ୍ରକାରର ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଲଗାଇ କରନ୍ତୁ। ତାହାକୁ ନିଜେ ଗ୍ରହଣ କରନ୍ତୁ କିମ୍ବା ଆପଣ ଦେଇପାରନ୍ତି। କାରଣ ଯେତେବେଳେ ଆମେ ଶୃଙ୍ଗାର ଦ୍ରବ୍ୟ ଆମର ଜିନିଷ ଦେବା ନାହିଁ, କିନ୍ତୁ ପୂଜାର ଜିନିଷ ଯଦି ଆମେ ଅନ୍ୟମାନଙ୍କୁ, ଅନ୍ୟ ବିବାହିତ ମହିଳାଙ୍କୁ ଯଦି ଆମେ ଦବା, ଆମର ଶଙ୍ଖା ସିନ୍ଦୁର ଆହୁରି ବଢି ବଢି ଚାଲିବ। ସବୁ ଜନ୍ମରେ ଆମକୁ ଶଙ୍ଖା ସିନ୍ଦୁର ମିଳୁଥିବ, ପ୍ରାପ୍ତ ହେଉଥିବ। ତେଣୁ କୁହାଯାଏ ଯେ ଶୁକ୍ରବାର ଦିନ ମାସକୁ ଗୋଟିଏ ଥର ବି ଶୃଙ୍ଗାର ଦ୍ରବ୍ୟ ଏବଂ ଶାଢ଼ୀ ମା ପାର୍ବତୀଙ୍କୁ ଚଢ଼ାଇ ଦିଅନ୍ତୁ କିମ୍ବା କୌଣସି ବିବାହିତା ମହିଳାଙ୍କୁ ପିନ୍ଧିବାକୁ ପାଇଁ କୁହନ୍ତୁ। ଯଦି ଆପଣ ପ୍ରତି ଜନ୍ମରେ ସୁହାଗିନୀ ରହିବା ପାଇଁ ଚାହୁଁଛନ୍ତି, ମାସକୁ ଗୋଟିଏ ଥର ଶୁକ୍ରବାର ମା ଗୌରୀଙ୍କୁ ବା ମା ପାର୍ବତୀଙ୍କୁ ବା ମା ଦୁର୍ଗାଙ୍କୁ ଦେଇପାରନ୍ତି କିମ୍ବା କୌଣସି ଏକ ବିବାହିତା ମହିଳାଙ୍କୁ ଦେଇପାରନ୍ତି। ପ୍ରତି ଶୁକ୍ରବାର ଦିନ, ଅର୍ଥାତ୍ ମାସକୁ ଗୋଟିଏ ଥର ବି କିମ୍ବା ବର୍ଷକୁ ବି ଗୋଟିଏ ଥର ଏହି ନିୟମ କଲେ ବହୁତ ଭଲ ଅଟେ। ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି, ନିରୋଗୀ ରହିଥାନ୍ତି। ଚୁଡ଼ି ପିନ୍ଧିବା ସମୟରେ ଛୋଟ ଛୁଆକୁ ପାଖରେ ରଖନ୍ତୁ ନାହିଁ। ଚୁଡ଼ିକୁ କେବେ ବେଳେ ପାଦରେ ବଜାନ୍ତୁ ନାହିଁ। ଯେତେବେଳେ ଛୋଟ ଛୁଆ ଆସୁଛନ୍ତି, ସେମାନେ ତ ଜାଣିପାରିବେ ନାହିଁ, ହୁଏତ ଅସାବଧାନତା ବଶତଃ ସେମାନଙ୍କ ହାତରେ ବାଜିଯିବ। ଏବଂ ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି, ନିରୋଳାରେ ପିନ୍ଧନ୍ତୁ, ସମସ୍ତଙ୍କ ସାମ୍ନାରେ ପିନ୍ଧନ୍ତୁ ନାହିଁ। ଚୁଡ଼ିକୁ ସବୁବେଳେ ଘୋଡ଼ାଇ କରି ପିନ୍ଧାଯାଏ, ଅର୍ଥାତ୍ ମୁଣ୍ଡରେ ପଣତ ଦେବେ ଏବଂ ଗୋଟିଏ ହାତ ସେହି ପଣତ ଭିତରେ ରଖିକରି ପିନ୍ଧିବେ। କୁହାଯାଏ ଶୃଙ୍ଗାର ଦ୍ରବ୍ୟକୁ କେହି ଯେମିତି ନଜର ନ ଲଗାଏ। ସେଥିପାଇଁ କୁହାଯାଏ, ପିନ୍ଧି ସାରିବା ପରେ ପ୍ରଥମେ ଘର ଠାକୁରଙ୍କୁ ନମସ୍କାର କରିଦେବେ ଏବଂ ତାପରେ ନିଜ ଗୁରୁଜନଙ୍କୁ ନମସ୍କାର କରିଦେବେ। ଏହା ସବୁଠାରୁ ଭଲ ଅଟେ। ଯେତେବେଳେ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ଏହା ଆପଣଙ୍କର ମଙ୍ଗଳ ହିଁ ହବ। ଏବେ ଦର୍ଶକ ବନ୍ଧୁ, ଚୁଡ଼ି ପିନ୍ଧିବାର ନିୟମ ଆପଣ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ। କେବେ ବି ଭୁଲରେ ବି ଅମାବାସ୍ୟା, ଶନିବାର ଏହି ଦିନମାନଙ୍କରେ, ମଙ୍ଗଳବାର ଏହି ଦିନମାନଙ୍କରେ କେବେ ବି ଚୁଡ଼ିକୁ ଓହ୍ଲାଇ କରି ଚୁଡ଼ି ପିନ୍ଧିବେ ନାହିଁ। ଏହା ପାପ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।